ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆଜି ଆମେ ବନେଇବା ମସଲା ବାଇଗଣ। ଖାଇବାକୁ ଯେତିକି ସ୍ୱାଦ, ବନେଇବାକୁ ସେତିକି ସହଜ। ତ ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଠି 250 ଗ୍ରାମ ବାଇଗଣ ନେଲିଛି ଛୋଟ ଛୋଟ ସାଇଜ୍ରେ। ତାକୁ ଭଲସେ ଧୋଇ ପୋଛି ଆଣିବା। ତାପରେ କ'ଣ କରିବା ନା, ବାଇଗଣକୁ ମଝିରେ କାଟି ଚାରି ଫାଳ କାଟି ତାର ପୋକ ଅଛି ନା ଦେଖି ନେବା। ପୋକ ଯଦି ଥିବ ତାକୁ ଅଲଗା କରିଦେବା, ନହେଲେ ତାକୁ ଭଲସେ ପୁଣି ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ଏମିତିଆ ବାଇଗଣ କାଟିଛି। ବାଇଗଣ ଯେମିତି ଅଲଗା ନ ହୁଏ, ତାର ମୁଣ୍ଡି ଟିକେ ଛୋଟ ଛୋଟ କରି ଭଲସେ କାଟି ତାକୁ ଧୋଇକି ସାଇଡ଼ରେ ରଖିବା। ତାପରେ ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ଜିରା, ଧଣିଆ, କାଜୁ, ଚାରୁମଗଜ, ନଡ଼ିଆ, ବାଦାମ, ଧଳା ରାଶି। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ନଡ଼ିଆକୁ ହାଲକାସେ ଭାଜିବା। କିଛି ସମୟ ଭଜା ହେଲା ପରେ ସେଥିରେ ବାଦାମ, କାଜୁ ଦେଇଦେବା ଓ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମର ଜିରା, ଧଣିଆ, ଧଳା ରାଶି ଦେଇଦେବା। ଭଲସେ ଭଜା ହେଇଗଲା ପରେ ତାକୁ ଗୋଟେ ବାହାରକୁ ରଖିବା ଥଣ୍ଡା ହେବା ପାଇଁ। ତାପରେ ଆମେ ଗୋଟେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଇ ବାଇଗଣକୁ ଆମେ ହାଲକା ଭାଜି ଆଣିବା। ଦେଖିବେ, ଆମର 80% ବାଇଗଣ ହେବା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, ମୋର ଏଠି 80% ଭଜା ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଗୋଟେ କଢ଼େଇରେ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା, ଜିରା, ଭୁସୁଙ୍ଗା ପତ୍ର, ପିଆଜ କଟା ଦେଇ ତାକୁ ଭାଜିବା। କିଛି ସମୟ ଭଜା ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଆମେ ଯେଉଁ ଶୁଖା ମସଲା କରିଥିଲୁ, ନଡ଼ିଆ, କାଜୁ, ସେଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ଆମେ ତାକୁ ସେଥିରେ ବଟା ଦେଇଦେବା। ସେ ବଟା କିଛି ସମୟ ଫୁଟିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ତେନ୍ତୁଳି ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଚିନି, ଲୁଣ ଦେଇ ବାଇଗଣକୁ ସେଥିରେ ଦେଇଦେବା। ତାପରେ ଆମେ ତାକୁ କ'ଣ କରିବା ନା, ବାଇଗଣକୁ ଫୁଟିବା ପାଇଁ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲା ମସଲା ବାଇଗଣ। ଶୁଖା ଶୁଖା ହେଇ ଆସିଲା ପରେ ତାକୁ ଆମେ କ'ଣ କରିବା ନା, ସେଥିରେ ଧନିଆ ପତ୍ର ଦେଇ ତାକୁ ବାହାରକୁ ନେଇ ଆସିବା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।